କଟକ ହେଉଛି ଭାଇଚାରାର ସହର। ହିନ୍ଦୁ ହେଉ କିମ୍ବା ମୁସଲିମ ସମସ୍ତେ ଭାଇ ଭାଇ। ମେଳା ମହୋତ୍ସବଠୁ ଆରମ୍ଭ କରି ଯାନିଯାତ୍ରା ପର୍ଯ୍ୟନ୍ତ ସମସ୍ତେ ସାଙ୍ଗ ହୋଇ ସବୁ କାମ କରନ୍ତି। ଆପଣ ଦେଖିପାରୁଥିବେ ଏହି ଭାଇଚାରାର ଉଦାହରଣ ହେଉଛି ଏ ମଞ୍ଚ। ଏ ହେଉଛି ଦରଘା ବଜାର କଟକ। ଆଜି କାଳୀପୂଜା ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି। ପାଖାପାଖି 70ରୁ ଅଧିକ ମେଢ ଏହି ଦରଘା ବଜାର ଏବଂ ଏହି ଦରଘା ବଜାର ଦେଇକି ଭସାଣୀ ଜାଗାକୁ ଯିବ, ଯେଉଁଠି ଭସାଣୀ ବିସର୍ଜନ କରାଯିବ। ଏହି ଦରଘା ବଜାର ଦେଇ ଯେତେବେଳେ 70 ମେଢ ଯାଉଛି, ସମସ୍ତ ହିନ୍ଦୁ ରୀତିର ପୂଜା ପାଉଥିବା ମା କାଳୀଙ୍କୁ ଏଇଠି ଯେଉଁ କମିଟିମାନଙ୍କ ତରଫରୁ, ଯେଉଁ ମଣ୍ଡପମାନଙ୍କରୁ ମା ମୂର୍ତ୍ତି ମାଆମାନଙ୍କର ମୂର୍ତ୍ତି ନିଆଯାଉଛି, ଏଠି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏବଂ ସମ୍ବର୍ଦ୍ଧନାର ଗୋଟିଏ କାରଣ ରହିଛି, ଆମେମାନେ ସମସ୍ତେ ଭାଇ ଭାଇ, ସେମାନଙ୍କ ପର୍ବରେ ଆମେ ମଧ୍ୟ ମଜୁଲ ଆଉ ଆମ ପର୍ବରେ ସେମାନେ ମଧ୍ୟ ମଜଗୁଲ। ଏବଂ ଦେଖିପାରୁଥିବେ କିପରି ଭାବରେ ସମସ୍ତ ମୁସଲିମ ଭାଇମାନେ ଏକାଠି ହେଉଛନ୍ତି ଏବଂ ହିନ୍ଦୁ ଭାଇମାନେ ଯେତେବେଳେ ଏଇପଟେ ଯାଉଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କୁହାଯାଉଛି। ଆଜ୍ଞା, ଆପଣ ହିନ୍ଦୁମାନଙ୍କୁ ସମ୍ବୋଧନା କରୁଛନ୍ତି, ଆଜି ହେଉଛି କାଳୀ ପୂଜା, ସେମାନେ ଯାଉଛନ୍ତି ଆପଣ ତାକୁ ସମ୍ବୋଧନା କରୁଛନ୍ତି, କେତେ ନିଜକୁ ଗର୍ବ ଲାଗୁଛି ଭାଇଚାରାର ସହରରେ? ନିଶ୍ଚିତ ଭାବରେ ଆମେ ଗର୍ବିତ, ଯେଉଁ ଭାଇମାନଙ୍କୁ ଆମେ ସମର୍ପିତ କରୁଛୁ। ଏ କଟକ ସହରର ଅନନ୍ୟ ପରମ୍ପରା, କଟକ ସହରରେ ଯେତେବେଳେ ଇଦ୍ ହୁଏ ସେତେବେଳେ ଇଦ୍ ମିଲାଦୁନବୀ ହୁଏ ସେତେବେଳେ ହିନ୍ଦୁ ଭାଇମାନେ ଆମକୁ ସମର୍ପିତ କରନ୍ତି ଏବଂ ଆଜି ଆମେ ଗର୍ବିତ, ଆମେ ଆଜି କାଳୀ ପୂଜାରେ ତାଙ୍କୁ ସମର୍ପିତ କରୁ। ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ, ଆମେ ସମସ୍ତେ ଭାଇ ଭାଇ। ଗୋଟିଏ ପରମ୍ପରା, ତାଙ୍କ ଘରେ ପୂଜା ହେବ, ଆମ ଘରେ ବି ପୂଜା ହେବ, ଆମ ଘରେ ପୂଜା ହେଲେ ସେମାନେ ମଧ୍ୟ ଖୁସିରେ ମଜୁଲ ହେବେ। ଏବଂ ଦେଖିପାରୁଥିବେ କିପରି ଭାବରେ ମୁସଲିମ ଭାଇମାନେ ଏକାଠି ହେଉଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ଆଜ୍ଞା, ଆପଣ ସମସ୍ତେ ଭାଇ ଭାଇ, ଭାଇଚାରାର ସହର, ଆଜି କାଳୀ ପୂଜାରେ ସେମାନେ ଭସାଣି କରୁଛନ୍ତି, ଆପଣ ସମ୍ବୋଧନ କରୁଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ଯେ ବିଗତ 2 ବର୍ଷ ବିତିଗଲା ପରେ, କରୋନାର ମହାମାରୀ ପରେ, ଆଜି ଯେଉଁ କଟକ ସହର ଯେଉଁ ମାହୋଲ ତିଆରି ହେଇଛି, ଯେଉଁ ପୂଜା ପର୍ବଣର ଯେଉଁ ମାହୋଲ ତିଆରି ହେଇଛି, ସେ ମାହୋଲରେ ଆଜି ଦରଘା ବଜାର ଯୁବକ ସଂଘ ପକ୍ଷରୁ ଯେଉଁ କାଳୀ ମେଳାର ପ୍ରସେସନ ଆସୁଛି, ସେ ପ୍ରସେସନର ସମ୍ପାଦକ ଏବଂ ସଭାପତିଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ବହୁତ ଖୁସି ଅନୁଭବ କରୁଛୁ ଯେ କଟକ ସହରର ଭାଇଚାରା ଯେଉଁ ପରମ୍ପରା ଯେଉଁ ଅଛି ତାକୁ ଆଜି ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ ଏବଂ ଏହି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ପରେ ପୁଣି ଥରେ ଏକାଠି ହେବାକୁ ଏକ ସୁଯୋଗ ମିଳିଛି କାଳୀ ପୂଜା ଭସାଣୀରେ, ଯେତେବେଳେ ସବୁ ମେଢ ଯାଉଛନ୍ତି ଭସାଣୀ କରିବାକୁ, ସମସ୍ତେ ଆଜି ଏକାଠି ହେଉଛନ୍ତି ଏବଂ କେତେବେଳେ ସାଙ୍ଗସାଥି ହେଉଛନ୍ତି, କୋଳାକୋଳି ହେଉଛନ୍ତି, ହୃଦୟରେ ହୃଦୟରେ ମିଶାଇ କାନ୍ଧରେ ହାତ ପକାଇ ସେଲିବ୍ରେସନ କରୁଛନ୍ତି। ଆଜ୍ଞା, କେତେ ଖୁସି ଲାଗୁଛି? ଆଜ୍ଞା, କେତେ ଖୁସି ଲାଗୁଛି? ନିଶ୍ଚିତ ଭାବରେ କଟକ ସହର ଆଜି ଚଳଚଞ୍ଚଳ ହେଇଯାଇଛି। ଦଶହରା ବେଳେ ଯେଉଁ ଅନୁକୂଳ ପାଗ ରହିପାରିଥିଲା ପ୍ରତିକୂଳ ପାଗ, ଆଜି ଅନୁକୂଳ ପାଗ ରହିଛି କଟକ ସହର ଭାଇଚାରାର ସହର। ଆଜି ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ଏକାଠି ଆଜି ଯୁବକ ସଂଘ କଦମ୍ର ସୁ ତରଫରୁ ଏଇ ଯେଉଁ ସମ୍ବୋଧନା ଦିଆହେଉଛି, ଏହା ଗୋଟେ ଐତିହାସିକ ଜାଗା, ଐତିହାସିକ ପୀଠ ଏବଂ ଏଇ ତ କଟକର ପହଚାନ ଅଛି। ତେଣୁକରି ଆମେ ବହୁତ ଖୁସି, ଆମେ ଇଦ୍ ମିଲାଦୁନବୀରେ ବହୁତ ସାହି ପୂଜା କମିଟି ସମ୍ବୋଧିତ କରେ ମୁସଲିମ ଭାଇମାନଙ୍କୁ। ଆଜି ମୁସଲମାନ ଭାଇ ଯୁବକ ସଂଘମାନେ ଆଜି ଏ କାଳୀ ବେଳ ମଶାଣୀରେ ଅନ୍ୟାନ୍ୟ ଯୁବକମାନଙ୍କୁ ସମ୍ବୋଧିତ କରୁଛନ୍ତି। ଏହା ହିଁ କଟକର ପରମ୍ପରା, ଏହି କଟକର ପହଚାନ। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପକ୍ଷରୁ କହିବି ଦେଖାଇବାକୁ ଭିଜୁଆଲ କିପରି ଭାବରେ ପଛକୁ ପଛ ଲମ୍ବା ମେଢ ଲାଗିଛି, ପାଖାପାଖି 70ରୁ ମେଢ ଯେତେବେଳେ ସାମିଲ ଅଛନ୍ତି ଆଜିର ଭସାଣୀ କାର୍ଯ୍ୟକ୍ରମରେ, ସେତେବେଳେ ସମସ୍ତଙ୍କୁ ଏଇଠି ସମ୍ବୋଧନା କରାଯିବ ଏବଂ ହିନ୍ଦୁ ନୀତିର ଯେଉଁ ପରମ୍ପରା ରହିଛି, ଯେଉଁ ଯେଉଁ ପରମ୍ପରା ଅନୁଯାୟୀ ମାଆଙ୍କୁ ଭସାଣୀ ଦିଆଯାଉଛି, ସେ ପରମ୍ପରାର ଯେତେକ ମେଢ ସାମିଲ ଅଛନ୍ତି, ଯେତେକ ହିନ୍ଦୁ ଭାଇମାନେ ସାମିଲ ଅଛନ୍ତି, ଯେତେକ ଅନୁଷ୍ଠାନ, ଯେତେକ ମଣ୍ଡପ ଭାଇମାନେ ସାମିଲ ଅଛନ୍ତି, ସେମାନଙ୍କୁ ଏଇଠି ସମ୍ବୋଧନା ଦିଆଯିବ ଏବଂ ଯେତେବେଳେ ପୂଜା ଆୟୋଜନ କରାଯାଇଛି। ଆଜ୍ଞା, ଯେତେବେଳେ ଆପଣମାନଙ୍କର ପୂଜା ହୁଏ, ହିନ୍ଦୁମାନେ ମଧ୍ୟ ଆସନ୍ତି, ସେତେବେଳେ ଭାଇଚାରାର ସହରରେ କିପରି ଭାବରେ ଆପଣ ଅନୁଭବ କରୁଛନ୍ତି? ଆଜ୍ଞା, ଏଇଟା ଗୋଟେ ଆମ ପାଇଁ ସୁଯୋଗ ଅଛି ଯେ କୋଭିଡ୍ ପରେ ଏବେ ଆମେ ଓପେନ୍ଲି ଏ ପୂଜା ପର୍ବ ଇଦ ବକରି ସବୁ ଆମେ ମନାଉଛୁ। ଆମ ବେଳକୁ, ଆମ ପୂଜା ବେଳକୁ ଆମ ଯେତେକ ସାଙ୍ଗ ଅଛନ୍ତି, କଟକ ସହର, ପୁରୁଣା ସହର, ଭାଇଚାରା ସହର, ତେଣୁ ଏଇଠି ସବୁ ପ୍ରକାର ନାନା ପ୍ରକାର ପୂଜାରେ ପର୍ବରେ ସବୁ ଜାତି ଲୋକ ଆସନ୍ତି। ତେଣୁ ଆଜି ଆମେ ଖୁସି ସହ ଏଇଠି ସମର୍ଥନା ଦେଉଛୁ। ଆମ ସାଙ୍ଗମାନେ ଆସୁଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି। ଆମକୁ ଖୁସି ଲାଗୁଛି ଯେ 2-3 ବର୍ଷ ଯେଉଁ ବନ୍ଦ ହେଲା, ତାପରେ ଆଜି ମା ଭଉଣୀମାନେ ରାସ୍ତାରେ ବାହାରୁଛନ୍ତି। ସେମାନେ ଏଇ ଯେଉଁ ପର୍ବର ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ଉତ୍ସାହ ନେଇ ସାଙ୍ଗରେ ବୁଲୁଛନ୍ତି। ଆଜି ଏଇ ଯେଉଁ ଓପେନ୍ଲି ସବୁ ପୂଜା ହେଉଛି, ସେଥିପାଇଁ ଆମ କଦମ ରସୁଲ, ଆମ ନଜବାନ କମିଟି ତରଫରୁ ଆମେ ସମର୍ଥନା ଦେଇକରି ଆମେ ଇଏ ବତେଇ ଦେବାକୁ ଚାହୁଁଛୁ, କଟକ ସହର, ପୁରୁଣା ସହର ଆଉ ଏଇ ସହରରେ ସଦାବେଳେ ଭାଇଚାରା ମିଶିକିରି ସବୁ ପୂଜା ମନେଇଛୁ।
କଟକ ହେଉଛି ଭାଇଚାରାର ସହର। କୌଣସି ବି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ହିନ୍ଦୁ ହେଉ କିମ୍ବା ମୁସଲିମ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଭାଇ ଭାଇ, ସମସ୍ତେ ଏକତାର ବଜାୟ ରଖୁଛନ୍ତି। ଆଉ ଏହି ଏକତାର ଏକ ସଫଳ ଉଦାହରଣ ହେଉଛି ଏ ମଞ୍ଚ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।